ସମ୍ବଲପୁର ସହରରେ ଯେନ୍ ଆଡ଼େ ଦେଖିବ ଗଦା ଗୋଦାମ ମଇଲା, କାଁ ଭାଁ କିଛି ଜାଗାନେ ସଫେଇ ହେଉଥିବାର ବେଲେ ଅଲଗା ସବୁ ଜାଗାନେ ଅଇଲା ଗଦା ହେଇକିନା ପଡ଼ିଛି। ସଫେଇ ଲାଗି ଫିଦିନ 9000 କର୍ମଚାରୀ କାମ କରୁଥିବାର ବେଲେ ଇ ଗଦା ହେଇଥିବାର ମଇଲା କହୁଛେ ଇନ କେନ୍ତା ଚାଲିଛେ ସଫେଇ କାମ। ଦେଖୁନି ରିପୋର୍ଟ। ସମ୍ବଲପୁର ମହାନଗର ନିଗମରେ ସଫେଇ ନାଥି ବଡ଼ ଦୁର୍ନୀତି। ସଫେଇ ଲାଗିର ମାସକେ ଖର୍ଚ୍ଚା ହେଉଛେ 3 କୋଟି ଟଙ୍କା, ହେଲେ ସଫେଇ ନାହିଁ ହେଇକି ପଡ଼ି ରହିଛେ ଗଦା ଗଦା ମଇଲା। ଦାୟିତ୍ୱରେ ଥିବା ଠିକା ସଂସ୍ଥା ନାଥି ବଢ଼େଟେ ଦୁର୍ନୀତିର ଅଭିଯୋଗ। ଘାଏ ନଜର ପକଉନ୍ ସମ୍ବଲପୁର ସହରର ଇଦୁର ସୁପ୍ରି, ଜେନାଡ଼େ ଦେଖ୍ବ କୁଢ଼ା କୁଢ଼ା ମଇଲା, କାଁ ଭାଁ କିଛି ଜାଗାନେ ସଫେଇ ହେଉଥିବାର ବେଲେ ଅଲଗା ସବୁ ଜାଗାନେ ମଇଲା ଗଦା ହେଇଛେ। ସଫେଇ ଲାଗି ଫିଦି 9000 କର୍ମଚାରୀ କାମ କରୁଥିବାର ବେଲେ ଇ ଗଦା ହେଇଥିବାର ମଇଲା କହୁଛେ ଇନ କେନ୍ତା ଚାଲିଛେ ସଫେଇ କାମ। ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ସମ୍ବଲପୁର ଅଞ୍ଚଳକୁ ସଫା ସୁତୁରା ରଖିବା ପାଇଁ ମାସକୁ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତ 3 କୋଟି ଯେଉଁ ଖର୍ଚ୍ଚ କରୁଛନ୍ତି, ମୁଁ ଭାବୁଛି ସେ 3 କୋଟିରୁ 3000 ବି ବୋଧେ ଖର୍ଚ୍ଚ ହେଉଛି କି ନାହିଁ, ମୁଁ ସେଇଟା ସନ୍ଦେହ କରୁଛି। କାହିଁକି ଆପଣ ଯେଉଁ ରାସ୍ତା ଦେଖିବେ ଆବର୍ଜନା, ଯେଉଁ ଜାଗାରେ ଦେଖିବେ ମାନେ ଅପରିଷ୍କାର, ଏଣୁ ଏଇ ବର୍ତ୍ତମାନ ତ ସରକାରର ପରିବର୍ତ୍ତନ ହେଇଛି ଏବଂ ଆମେ ଆଶା କରୁଛୁ ଯେ ଆଗାମୀ କିଛି ଦିନ ଭିତରେ ଏଇଟା ଟିକେ ସୁଧୁରିବ ବୋଲି। ବହୁତ ବର୍ଷ ହେଲାନ ଚାଲିଛେ, ମାନେ କେତେବେଳେ ବି କେହିନି ଜିନିଷ ମାନେ ଯେତେ ଜାଗାରେ କେଚରା ପଡୁଛେ ମାନେ ସେନୁ ରହିଯାଉଛେ, ମାନେ ବହୁତ ଦିନ ତକ ରହୁଛେ। ଯେତେବେଳେ ତ କମ୍ପ୍ଲେନ୍ ନାଇଁ ହେବା, ଆକ୍ସନ୍ ନାଇଁ ନେବା, ମାନେ ଏନ୍ତା ଜାଗାରେ ମାନେ ପକଉଛନ୍ କେଚରା, ସେ ଜାଗାରେ ମାନେ ପବ୍ଲିକ ବହୁତ ଜାଗାରେ ରହୁଛନ୍, ଆର୍ ସେନୁ ପବ୍ଲିକ ପୁରା ରାସ୍ତାରେ ପଡୁଛେ, ଯିବାର ଆଇବାର ଲାଗି ଅସୁବିଧା ହଉଛେ। ଆଉ ପାଖେ ଆଖେ ଯେନ୍ ଘର ମାନେ ରହୁଛନ୍ ସେମାନେ ଯେନ୍ ଗନ୍ଧି ମାନେ ସହୁଛନ୍, ସେଟା ସେମାନେ ହିଁ ବୁଝି ପାରୁଥିବେ। ସଫେଇର ଦାୟିତ୍ୱ 2 ଘରୋଇ ସଂସ୍ଥା ନେଇଥିବାର ବେଲେ ମାସକେ 3 କୋଟି ଟଙ୍କା ଆର୍ ବଛରକେ 36 କୋଟି ଟଙ୍କା ଖର୍ଚ୍ଚା ହେଉଥିବାର ଜଣାପଡ଼ିଛି। ସଫେଇ ନାଥି ଏତେ ଟଙ୍କା ଖର୍ଚ୍ଚା ତ ହେଉଛି, ହେଲେ ସହର ସଫା ହେଇ ନିପାରବା। ସିଆଡ଼ି ବାବଦେ ପଚରାବାନୁ ସହରକେ ସାଫ ସୁତୁରା ରଖବା ଲାଗି ଆରୁ ଡ୍ରେନେଜ ବ୍ୟବସ୍ଥା କରବାର ଲାଗି ମାଷ୍ଟର ପ୍ଲାନ କରାଯାଉଛି। 2 ସଂସ୍ଥା ବିରୋଧରେ ତଦନ୍ତ ହେବା ଆରୁ ଆକ୍ସନ ନିଆଯିବା କହିଛନ୍ ମହାନଗର ନିଗମ କମିଶନର। ଆକ୍ଚୁଆଲି ଗାର୍ବେଜ ବଢ଼ିବାର ଗୋଟେ ରିଜନ ହେଲା କି ବହୁ ଜାଗାରେ ଡ୍ରେନ୍ ଡିସିଲ୍ଟିଂ ଆମେ କରାହେଇଛି, ତ ଡ୍ରେନ୍ ଡିସିଲ୍ଟିଂ କଲାବେଳକୁ ଯେତିକି ଗାର୍ବେଜ ଡ୍ରେନ୍ ଭିତରେ ବି ଅଛି, ଯେଉଁଟାକି ଆଖପାଖର ଇଆଡ଼ୁ ସିଆଡ଼ୁ ପକେଇଛନ୍ତି, ଯେଉଁଟା ଡ୍ରେନ୍ରେ ପଡ଼ିଯାଇଛି, ଡିପ୍ ଡିସିଲ୍ଟିଂ କଲାବେଳକୁ ମାଟି ସହିତ ସେ ଗାର୍ବେଜ ବି ଆସୁଛି। ତ ଦ୍ୟାଟ୍ ଇଜ୍ ବିକମିଂ ମୋର ଭିଜିବଲ, ବଟ୍ ଦ୍ୟାଟ୍ ଇଜ୍ ଆନ୍ ଏକ୍ସରସାଇଜ୍ ଯେଉଁଟାକି ସବୁ ରେନି ସିଜନ୍ରେ ଗୋଟେ ପ୍ରକାର ରେନି ସିଜନ୍ ପୂର୍ବରୁ ରେନି ସିଜନ୍ ଟାଇମ୍ରେ ୱାଟର ଫ୍ଲୋ ଦେଖିକି ହୁଏ। ତା ବାହାରେ ଆମେ ଆଉ ଟିକେ ଷ୍ଟ୍ରିମ୍ ଲାଇନ୍ କରିବା ପାଇଁ ଏବେ ଯେତିକି ଭେହିକିଲ୍ସ ଲଗେଇଛୁ ସେଥିରେ ବି ଆମେ କିଛିଟା ଟାର୍ଗେଟେଡ୍ ଆପ୍ରୋଚ୍ ନେଇଛୁ। 4 ଜୋନ୍ରେ ଯେଉଁ ସାନିଟେସନ୍ ଅଛି, ମାନେ ଷ୍ଟ୍ରିଟ୍ ସ୍ୱିପିଂ, ଡ୍ରେନ୍ ଡିସିଲ୍ଟିଂ, ବୁଶ୍ କଟିଂ, ଏସବୁ ଜିନିଷ, ବ୍ଲିଚିଂ ସ୍ପ୍ରେ, ଏଇସବୁ ଜିନିଷ 2 ଏଜେନ୍ସି ପାଖରେ ଅଛି। ଗୋଟେ ଏଜେନ୍ସି ପାଖରେ 2 ଜୋନ୍, ଆଉ ଗୋଟେ ଏଜେନ୍ସି ପାଖରେ 2 ଜୋନ୍, ୟା ଯେଉଁଟାକି ପ୍ରାଇଭେଟ ୱାର୍ଡସ୍। ବଟ୍ ତା ବାହାରେ ଆମ ପାଖରେ ଆଉ ଏଜେନ୍ସି ଅଛି ଯେଉଁଟାକି ଡୋର୍ ଟୁ ଡୋର୍ କଲେକ୍ସନ୍ କରୁଛି। ବିଜେଡ଼ି ସରକାର ଥିବା ସମୟନୁ ଏଇ 2 ଠିକା ସଂସ୍ଥା ସମ୍ବଲପୁର ମହାନଗର ନିଗମର ସଫେଇ ଦାୟିତ୍ୱ ନେଇଛନ୍। ସଂସ୍ଥା ପଛେ ବିଜେଡ଼ି ନେତାଙ୍କର ହାତ ଥିବାନୁ ଦୁର୍ନୀତି ଉତାରୁ ବି ଆକ୍ସନ୍ ହେଉଥାଇ, ହେଲେ ଇହାଦେ ସରକାର ବଦଲିଛି, ଦୁର୍ନୀତିଖୋର ଠିକା ସଂସ୍ଥା ବିରୋଧରେ ଆକ୍ସନ୍ ହେବା ବୋଲି ଆସ। ସମ୍ବଲପୁରନୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ PPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।